ଟିକେ ବାଟ ଆଗେଇ ଯିବା ପୂର୍ବରୁ ଏ ବୁଢା ବାବା ଟିକେ ପଚାରି ପାରିଲୁନି? ତୋ ମନକୁ ଯାହା ଆସିଲା ତାହା କରିଦେଲୁ। ବାପା ମୁଁ ହଁ ତୁ କାଲି କେତେବେଳେ ଗାଁ ଲୋକ ଚାହିଦା କରା କରିବେ, ଦୁନିଆର ସବୁ ଆଙ୍ଗୁଳି କଥା ଦେଖେଇ କହିବେ, ମୁଁ ସେମାନଙ୍କ ପାଖରେ କି ଉତ୍ତର ଦେବି ରେ ମା? କି ଉତ୍ତର ଦେବି? ମୁଁ ଶେଷରେ ମତେ ଏତେ ବଡ ଦଣ୍ଡ ଦେଇଦେଲୁ। ବାପା ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ସବୁ ଜାଣୁଛି, ସବୁ ବୁଝୁଛି ରେ ମା। ଗରିବ ହେଇପାରେ, ଶାଗ ପଖାଳ ଖାଇ ବଞ୍ଚିପାରେ, ଆରେ ତତେ ଯେତେବେଳେ ଜନ୍ମ ଦେଇଛି କଣ ବାହା ଦେଇପାରିନଥାନ୍ତି? ତମେ କଣ କହୁଛ ବାପା? ମତେ ତ ଏତିକି ବିଶ୍ୱାସ ତୋ ବୁଢା ବାପାଟା ଉପରେ ରଖିଥାନ୍ତୁ ରେ ମା। ବାପା ବାପା ମୁଁ ତମକୁ ପଚାରୁଛି ତମର କଣ ହେଇଛି? ତମେ କିଛି ବୁଝିପାରୁନ? ତମକୁ କିଏ କୁକୁର କହିଲା? ପ୍ରତାପ ପଟ୍ଟନାୟକ କୁକୁର କହିଲି ରେ ମା, ଛୋଟଲୋ କହିଯା। କିଏ? ବାପା ଆଉ କଣ କହିଲା ଶୁଣିବୁ? ମୁଁ କୁଆଡେ ମୋ ଝିଅ ଦେହ ବିକ୍ରି ପଇସାରେ ଘର ଚଳଉଛି, ମୋ ଔଷଧ କିଣୁଛି। ସେ ଯାହା କହିଲା କଣ ସତ କହିଲା? ମା, ମୁଁ ଜାଣିଛି ତୁ ଏଇନା ନାଜ୍ୟ ଆଦର୍ଶରେ ଗଢା, ନାଇଁ ବାପା ତୁ କେବେ ଏତେ ତଳକୁ ଖସି ଯାଇପାରିବୁନି। ତୁ ଏଇ ବୁଢା ବାପାର ଘର ତଳେ ରଖୁ ଯାଇ ଔଷଧ ଟିକେ ପାଇ କେତେ ପରିଶ୍ରମ କରୁଛୁ। ରାତି ରାତି ନିଦ୍ରା ରହି ଖଲି ଫୁଲବା ତିଆରି କରୁଛୁ, ଦିନ ରାତି ଏକ କରି ପିଲାଙ୍କୁ ଟ୍ୟୁସନ କରୁଛୁ ରେ ମା। ହେଲେ ତୁ ଏ ଜୀବନ ସହ ସଂଗ୍ରାମ କରି ଚାଲି, ହେଲେ ଜୀବନ ସହ ତୁ କେବେ ସାଲିସ କରିନୁ ରେ ମା, ସାଲିସ କରି। ତାହେଲେ କାହିଁକି କଣ ପାଇଁ ତମେ ନିଜ ଉପରେ ଏତେ ଅଭିମାନ କରି ଅବିଶ୍ୱାସ କରୁଛ? ବାପା ତମର କଣ ତମ ଝିଅ ଉପରେ ବିଶ୍ୱାସ ନାହିଁ? ତୋ ଉପରେ ମୋର ବିଶ୍ୱାସ ଅଛି ରେ ମା। କଥାରେ ପରା ଅଛି, ତିନି ତୁଣ୍ଡରେ ଛେଳି କୁକୁର। ସିଲୁ ବାବୁ କାନ ଆମ ଘରକୁ ଯିବା ଆସିବା, ଏଇ ଗାଁ ଲୋକ ପାଖରେ ଯାଉନି ରେ ମା। ବୁଢା ବାପାଟା କେମିତି ସହିବ? ବାପା ମୁଁ ତୋତେ ଗୋଟେ କଥା ପଚାରିବି ମା, କଥାର ଉତ୍ତର ଦେବୁ। କଥା ଦେ ମା, ମୋ ମଥା ତୁଇ ଶପଥ କର, ତୁ ଜୀବନରେ କେବେ ଯେମିତି ଆଉ ଚିନୁ ବାବୁଙ୍କ ସହ ମିଳାମିଶା ନ କର। ଗୋଟିଏ ବାପା କଣ ତା ଛୁଆର ମନ କଥା ବୁଝି ପାରିବ? ସେଇ ବାପା ହିସାବରେ ଆଜି ମୁଁ ତୋ ପାଖରେ ତୋ ଭଲ ପାଇବାକୁ ଭିକ ମାଗୁଛି ରେ ମା, ଭିକ ମାଗୁଛି। ଉପରେ ତମ ଝିଅ ତମେ ଯେତେବେଳେ ମୋ ଭଲ ପାଇବା ଭିକ ମାଗୁଛ ମୁଁ ତମକୁ ଦେବି ବାପା, ମୁଁ ତମକୁ ନିଶ୍ଚୟ ଦେବି। ଆମେ ପରା ବାମନ, ଚାନ୍ଦ ଦେଖିବା ଭାଗ୍ୟରେ ଅଛି, ସେ ଚାନ୍ଦ ଧରିବା ଭାଗ୍ୟରେ ନାହିଁ ରେ ମା। ଆମେ ପରା ଗରିବ, ଗୋଟେ ଗରିବ ଘରର ଝିଅ କଣ କେବେ ଗୋଟେ ବଡ ଘରର ବୋହୂ ହେଇପାରିବ? ତୁ କହ ମା, ତୁ କହ। ନାଇଁ ବାପା ମୁଁ ତମକୁ କଥା ଦଉଛି, ତମର ମାନ ସମ୍ମାନ ରଖିବାକୁ ନେଇ ମୁଁ ଚିହ୍ନ ଭାଇକୁ ସବୁଦିନ ପାଇଁ ଭୁଲେଇଛି। ବାପା ମୁଁ ପରେ ତମ ଝିଅ, ତମ ଆଦର୍ଶରେ ଗଢା ହେଇଛି।
मौसा आपण आम घर को जाइए सेठू कांदी कांदी कौन पड़े आसिले कहतु मौसा कौन है कहतु मौसा भला पाए हो चले दूंगे में जानी होते पता कोई भी मौसा एठू चली गले किछि कहले नि और तू भी चुपचाप ए कोन है जी कह मौसा किछि नहीं आज पर्यंत मु केवल मो जीवन सहित संग्राम राधे आज मो जीवन को मुसलिस कहीं भी मुसलिस कर नहीं जीवन में बहुत भी संग्राम करे तू भूल पाइलु सा ए जीवन सह सालिस करी बंचिबा अपेक्षा बरं जेते दिन बंचिबो गोटे डायनासोर भଳି बंचिबो ମୁଁ ତମକୁ ଗୋଟେ କଥା କହିବି ରଖିବ हां ରଖିବ ତମେ हां कह ନାଇଁ तू जहा कहबो मु तो कथा ସେମିତି କଥା କହି ଚଳିବନି ଯେ ତମକୁ ପ୍ରଥମେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡ଼ିବ कोन तो मोर ऊपर भरोसा नहीं ବିଶ୍ୱାସ ହଉନି କାରଣ ମୁଁ ଆଜି ତମକୁ ବହୁତ ମୂଲ୍ୟବାନ ଜିନିଷ ମାଗିବି ସେଥିପାଇଁ ମୋର ଆଜି ମୋ ମୁଣ୍ଡ ଛୁଇଁ ନିୟମ କରିଛି ଭାଇ ମୋ ମୁଣ୍ଡ ଛୁଇଁ ନିୟମ କର ठीक अछि मु तू मुंडा ऊपर हाथ रखी शपथ करी कहूची तू जहा कहबो मु तो कथा निश्चय रखिबी कह उषा कह ତମେ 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 ମତେ ଭୁଲି ଯାଉଛ ନ ଭାଇ भला पाए हो चले दूंगे में जानी होते पता कोई भी बिना उषा इथि बड़ा नियमटे पकई देलु ହଉଛି ଭାଇ କାହିଁକି ତମେ ହଉଛ ଅପର ପାହାଚର ମଣିଷ ମୁଁ ହଉଛି ତମ ପାହାଚର ଗରିବ ଝିଅଟେ ସେଇଥିପାଇଁ କହୁଛି ତମେ ମତେ ଭୁଲି ଯାଉଛ ଭାଇ ତମେ ମତେ ଭୁଲି ଯାଅ गोपिए जानी कौन पे उषा केमिति तोरा मो भीतर पाचेरी किया हो अरे तू पर मरे कहि दिलु मो कायर छाया ही रहिबू ହଁ କହିଥିଲି କାହିଁକି ନା ମୁଁ ମୋ ବାପାଙ୍କ ମୁଣ୍ଡ ଛୁଇଁ ନିୟମ କରିଦେଇଛି ନା ଭାଇ ମୁଁ ଯଦି ମୋ ବାପାଙ୍କ ନିୟମ ନ ରଖି ପାରିଲି ତାହେଲେ ମୁଁ କିଏ ଝିଅ ଚିହ୍ନ ଭାଇ କିଏ ଝିଅ अरे तू पा कथा दा पूर्व तू मते कथा नहीं दिलु अरे केमिति तोरा मो भीतर पाचेरी किया हो ସେଇଥିପାଇଁ ମୋ ହାତ ଯୋଡ଼ି କ୍ଷମା ମାଗୁଛି ଚିହ୍ନ ଭାଇ अरे दीप ठारू शिखा को कौन के एते अलगा करि पारिलानी ନାଇଁ ଚିହ୍ନ ଭାଇ ମୁଁ ତମ ଭଳି କାନର ପିଣ୍ଡା ହେଇପାରିବି ତମ ଭଳି ଭିତରେ
ଅଛି ଉଷା। ତୁ ଯେତେବେଳେ ଏତେ ବଡ଼ ନିୟମଟେ ପକେଇଦେଲୁ, ମୁଁ ଦେବି, ମୁଁ ନିଶ୍ଚୟ ଦେବି। ମୁଁ ତତେ ପାଇଁ ଏ ଘର ଛାଡ଼ି ଦେଇପାରେ, ମୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି ମୁଁ ତ୍ୟାଗ କରିପାରେ, ହେଲେ ଉଷା ତୁ ସିନା ମତେ ଛାଡ଼ି ରହିପାରିବୁ, ମୁଁ କିନ୍ତୁ ତତେ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। କାହିଁକିନା ମୁଁ ହଉଛି ଗୋଟେ ଗରିବ ଘରର ଝିଅ। ଆଉ ଗୋଟେ ଗରିବ ଘରର ଝିଅ କେବେ ବି ସମ୍ରାଟ ବଂଶର ସେ ବୋହୂ ହେଇପାରେନି। ସେଇଥିପାଇଁ କହୁଛି ତମେ ଆଉ ଆମ ଘରକୁ କେବେ ବି ଆସିବନି ଦିନ ଭାଇ, କେବେ ବି ହଁ ଦିନ ଭାଇ। ତମେ ଯଦି ଓଷା ଗୋଟେ କେବଳ ଘର ପସାଅ, ତାହେଲେ ତମକୁ ସେଇ ଓଷାରେ ଠିକ ଅଛି ଉଷା, ତୁ ଯେତେବେଳେ ନାର ନିୟମ ପକେଇଦେଲୁ, ମୁଁ ବା ଆଉ କଣ କରିପାରିବି? ମୁଁ ଆସୁଛି ଉଷା, ମୁଁ ଆସୁଛି। ତତେ ଏତେ ଭଲ